ମୁଁ ବହୁତ ଖୁସି ଅଛି। ମୁଁ ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଡ 2023 ମୁଁ ପାଇବି ବୋଲି ମୁଁ ଜାଣିନଥିଲି। ସେଟା ହଠାତ୍ ମ୍ୟାଡ଼ାମ୍ ମୋତେ କଲ୍ କଲେ ଆପଣ ଷ୍ଟେଜ୍ ପାଖକୁ ଆସନ୍ତୁ ଏବଂ ତାପରେ ମୋ ନାଁ ଆନାଉନ୍ସ ହେଇଥିଲା। ମୁଁ ନିଜେ ବି ଜାଣିନଥିଲି ଯେ ଏଇଭଳିଆ ଗ୍ରାଣ୍ଡ ମୋତେ ମିଳିବାକୁ ଯାଉଛି ଆଉ ଆମ କାମକୁ ଏତେ ପ୍ରାୟୋରିଟାଇଜ୍ ଦିଆଯାଉଛି ଓଡ଼ିଶାରେ। ତ ଯାହା ବି ହେଉ ମୋତେ ବହୁତ ମୁଁ ଏ ବାବଦରେ ଖୁସି ଅଛି ଏବଂ ମୁଁ ଧରିତ୍ରୀ ପରିବାର ତଥାଗତ ସାର୍ ଏବଂ ଆଦ୍ୟାଶା ମ୍ୟାଡ଼ାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମମାନଙ୍କୁ ଆଣିକି ବାଲେଶ୍ୱର ଜିଲ୍ଲାର ଆମେ ଆମକୁ ଆଣିକି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଏବଂ ଆଜି ଓଡ଼ିଶାର ଆମେ ବିଭିନ୍ନ ସଂଗଠନମାନଙ୍କ ସହିତ ଯୋଡ଼ି ଗୋଟେ ବହୁତ ବଡ଼ ପରିବର୍ତ୍ତନ କ୍ଷେତ୍ରରେ କାମ କରୁଛୁ। ପ୍ରତ୍ୟେକଟି ଫୁଟପ୍ରିଣ୍ଟରେ ମନେ କରନ୍ତୁ, ଭାବନ୍ତୁ ଆମେ ପିନ୍ଧୁଥିବା ଡ୍ରେସ୍, ଖାଉଥିବା ଖାଦ୍ୟ, ପିଉଥିବା ପାଣି ଏସବୁ ପ୍ରତି ଯଦି ଆମର ଟିକେ ଟିକେ ସଚେତନତା ରହିବ ତାହେଲେ ଆମେ ନିଜର କାର୍ବନ ଫୁଟପ୍ରିଣ୍ଟ ଆମେ ରିଡ୍ୟୁସ୍ କରିପାରିବା ଏବଂ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଆମର ଗୋଟେ କିଛି କଣ୍ଟ୍ରିବ୍ୟୁସନ୍ ରହିବ। ଯଦି ଆମେ ଏହିସବୁ ନିଜର ଖାଉଥିବା, ପିନ୍ଧୁଥିବା, ବୁଲୁଥିବା ଏହିସବୁ ଜିନିଷକୁ ଆମେ ନଜର ନ ଦେଉଛୁ ତାହେଲେ ଆପଣ ପରିବେଶ ପାଇଁ କିଛି କରୁନାହାନ୍ତି ବୋଲି ଭାବି ନିଅନ୍ତୁ।